ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଆରମ୍ଭ ହେଉଛି ଶାଶୁ ବୋହୂଙ୍କ ହାଣ୍ଡିଶାଳରୁ ଏବଂ ଆଜିର ମେନୁ ହେଉଛି ଭେଜ୍ ପଲଉ। ଚାଲନ୍ତୁ ଭେଜ୍ ପଲଉ ଷ୍ଟାର୍ଟ କରିବା। ଭେଜ୍ ପଲଉ ପାଇଁ ଆବଶ୍ୟକ ସାମଗ୍ରୀ ଆମେ ଏଇଠି ନେଇସାରିଛୁ, ଯେଉଁଥିପାଇଁ ବୋଲି ମୁଖ୍ୟ ରହିଛି ଚାଉଳ। ଆମେ ଏଇଠି ନେଇଛୁ ଜିରା ରାଇସ୍ ଚାଉଳ। ଆପଣମାନେ ଚାହିଁଲେ ବିରିୟାନୀ ଚାଉଳ ମଧ୍ୟ ଆଡ଼୍ କରିପାରିବେ। ଚାଉଳକୁ ଭଲ ଭାବରେ ଧୋଇ ତାକୁ ଛାଣିକି ରଖାଯାଇଛି। ତେଲ ଗରମ ହେଲା ପରେ ସେଥିରେ ପକାଇଲେ, ଆଡ଼୍ କଲେ ତେଜପତ୍ର ଏବଂ ତାପରେ ପୂର୍ବରୁ ଯେଉଁ ଛାଣିକି ରଖିଥିଲେ ଚାଉଳ, ତାକୁ ଆମେ ଏଇଠି ଆଡ଼୍ କଲେ। ସେଥିରେ ପକାଇବା କିଛି ହଳଦୀ ଗୁଣ୍ଡ। ତାକୁ ଆମେ ଭାଜିବା ଯେଉଁ ପର୍ଯ୍ୟନ୍ତ ଚାଉଳର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇସାରିଛି। ତାପରେ ତାକୁ ଆମେ କାଢ଼ିଦେବା। ତାପରେ ସେଇ କଢ଼େଇରେ ଯେମିତି ଆଡ଼୍ କରିବା ଅଳ୍ପ କିଛି ତେଲ ଏବଂ ପୂର୍ବରୁ ଯେଉଁ ଆମେ ସବୁ ପନିପରିବା ସବୁ ନେଇଥିଲେ, ସେଇ ପନିପରିବାକୁ ଗୋଟିଏ ପରେ ଗୋଟିଏ ଲୁଣ ହଳଦୀ ଦେଇ ଭଲ ଭାବରେ ଭାଜିବା। ଘରେ ଆମର ପନିପରିବା ଯେତିକି ଥିଲା, ଯେପରିକି ଫୁଲକୋବି, ଗାଜର, ପନିର, ସୋୟାବିନ୍ ଏବଂ ବାଦାମ, ଏସବୁ ନେଇ ଆଜି ଆମ ଘରେ ତିଆରି ହେଇଛି। ଆପଣମାନେ ଚାହିଁଲେ ବିନ୍, ଗ୍ରୀନ୍ ମଟର, କ୍ୟାପ୍ସିକମ୍, କାଜୁ ଇତ୍ୟାଦି ମଧ୍ୟ ଆଡ଼୍ କରିପାରିବେ, ଯାହାଦ୍ୱାରା କି ପଲଉର ଟେଷ୍ଟ ଆଉ ବଢ଼ି ଚାଲିବ। ସ୍ୱାଦିଷ୍ଟ ପଲଉ କରିବା ପାଇଁ ବୋଲିକି ଧର୍ମପତ୍ନୀ ମୋର ଲାଗି ପଡ଼ିଛନ୍ତି ଏବଂ କଢ଼େଇରେ ସେ ଆଡ଼୍ କଲେ କଟା ପିଆଜ ଏବଂ କଞ୍ଚା ଲଙ୍କା, ଯାହାକୁ ସେ ଭାଜିଲେ ତା ରଙ୍ଗ ପରିବର୍ତ୍ତନ ହେଲା ପର୍ଯ୍ୟନ୍ତ। ପିଆଜ ରଙ୍ଗ ଦେଖନ୍ତୁ କିପରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି ଏବଂ ଆଡ଼୍ କଲେ ସିଏ ମାଆଙ୍କର ସ୍ପେଶାଲ୍ ମସଲା। ଆପଣମାନେ ଯଦି ସ୍ପେଶାଲ୍ ମସଲା ବି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, ମୁଁ ରେସିପି ସେୟାର କରିଦେବି। ମସଲାକୁ ସେଇ ପର୍ଯ୍ୟନ୍ତ କଷିବା ଯେଉଁ ପର୍ଯ୍ୟନ୍ତ ତା'ର କଞ୍ଚା ଗନ୍ଧ ବାହାରି ନ ଯାଇଛି ଏବଂ ମସଲା ତେଲ ନ ଛାଡ଼ି ଯାଇଛି। ମସଲା କଷି ହେଲା ପରେ ସେଇଥିରେ ଆମେ ଗୋଟିଏ ପରେ ଗୋଟିଏ ଆଗରୁ ଭଜା ହେଇ ରଖିଥିବା ସମସ୍ତ ପନିପରିବା ଏବଂ ସାମଗ୍ରୀକୁ ସେଇଥିରେ ପକାଇବା ଏବଂ ତାକୁ ଭଲ ଭାବରେ କଷିବା। ଯେତେ ଯାହା କଲେ ବି ମାଆଙ୍କର ତିଆରି, ମାଆଙ୍କ ହାତ ରନ୍ଧା ପଲଉ ସବୁବେଳେ ନିଆରା। ଛୋଟବେଳୁ ଆମେ ଏପର୍ଯ୍ୟନ୍ତ ଖାଇଛୁ ଆଉ ସବୁବେଳେ ମୋତେ ଯେମିତି ଲାଗିଛି ସବୁବେଳେ ଯେମିତି ନୂଆ ନୂଆ ଟେଷ୍ଟ ଏମିତି ସେଥିରେ ଆସିଛି। ସତରେ ମା ହାତ ରନ୍ଧା ଖାଇବାକୁ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ସମସ୍ତ ପନିପରିବାକୁ ମସଲାରେ ସିଏ ଅଳ୍ପ ଅଳ୍ପ ଗରମ ପାଣି ଦେଇ ଭଲ ଭାବରେ କଷିଥିଲେ, ଯେପରିକି ସମସ୍ତ ପନିପରିବା ମସଲାରୁ ତା ନିଜର ବାସ୍ନା ଏବଂ ତା ଟେଷ୍ଟକୁ ଆବଜର୍ବ ନ କରିସାରିଛି। ମସଲା ସିନା ଭଲ ଭାବରେ କଷି ହେଇଗଲା, ତା ସହ ପନିପରିବା କଷି ହେଲା ପରେ ଆଡ଼୍ କରିବା ପୂର୍ବରୁ ଭଜା ହୋଇଥିବା ଚାଉଳ। ଚାଉଳ ପକାଇ ସାରି 2ରୁ 3 ମିନିଟ୍ ତାକୁ ଭଲ ଭାବରେ ଗୋଳେଇବା ଏବଂ ମଝିରେ ମଝିରେ ଯେମିତି ତଳୁ ନ ଲାଗିବ, ସେଇଥିପାଇଁ ଆମେ ଟିକେ ଗରମ ପାଣି ଆଡ଼୍ କରିବା। ଗରମ ପାଣି ଆଡ଼୍ କରିକି ଗୋଳେଇବା ଦ୍ୱାରା ଚାଉଳ ମଧ୍ୟ ମସଲା ସହିତ ଭଲ ଭାବରେ ମିଶିଯିବ। ତାପରେ ଆଡ଼୍ କରିବା ଆମର ଯେଉଁ ବିରିୟାନୀ ମସଲା। ଆପଣମାନେ ଅନ୍ୟ କୌଣସି ବିରିୟାନୀ ମସଲା ମଧ୍ୟ ଆଡ଼୍ କରିପାରିବେ। ସବୁ ଭଲ ଭାବରେ କଷି ହେଇସାରିଲା ପରେ ଆମେ ସେଥିରେ ଗରମ ପାଣି ଦେବା। ମନେ ରଖନ୍ତୁ, ଗରମ ପାଣି ହିଁ ଦେବେ। ଗରମ ପାଣି ଦେଇ ସାରିଲା ପରେ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଆଉ 10ରୁ 15 ମିନିଟ୍ ଭଲ ଭାବରେ ଫୁଟି ସାରିଲା ପରେ ରେଡ଼ି ହେଇଯିବ ଆପଣଙ୍କ ସୁସ୍ୱାଦୁ ଭେଜ୍ ପୋଲାଉ। ଦେଖନ୍ତୁ, ଏଇଠି ସୁସ୍ୱାଦୁ ଭେଜ୍ ପୋଲାଉ ସାଙ୍ଗରେ କଚୁମ୍ବର ବା ରାଇତାକୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ସେ ନିଜେ ସର୍ଭ କରି ଚାଲିଲେ ମୋ ମାଆଙ୍କୁ। ମାଆ ଖାଇସାରି କହିଲେ, ବହୁତ ଟେଷ୍ଟି ହେଇଛି। ଆପଣମାନଙ୍କୁ ଯଦି ରେସିପି ଭଲ ଲାଗିଛି, ଆପଣ ପ୍ଲିଜ୍ ଘରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ।